ଆଜ୍ଞା, ସ୍ୱାମୀମାନଙ୍କର ଆଜିକାଲି ବହୁତ ଭଲ ପାଇବା। ଚାରି କାନ୍ଥ ଭିତରେ ଏତେ ଭଲ ପାଇବା, ସ୍ୱର୍ଗ କ'ଣ, ସ୍ୱର୍ଗରୁ ଜହ୍ନ ତାରା ଆଣିକି ବି ପାଦ ତଳେ ଥୋଇଦେବେ। ଆଉ ଯଦି ମାର୍କେଟିଂ ନେଲେ, 5000 ଟଙ୍କାର ମାର୍କେଟ କରିବେ, କହିବେନି 10-20 ଟଙ୍କାର ଟିକେ ଥଣ୍ଡା ପିଇ ଦେଇକି ଯା। ଇଏ ହେଲା ସ୍ୱାମୀମାନଙ୍କର ଭଲ ପାଇବା। ଆଉ ଗୋଟେ ଭଲ ପାଇବା କ'ଣ? ଆଉ ତାଙ୍କର ଭଲ ପାଇବା ଏମିତି ଯେ ଯଦି ଲଙ୍ଗ୍ ରୁଟ୍ରେ ନେଇଥିବେ ବୁଲେଇବାକୁ ନା କି କୌଣସି କାରଣବଶତଃ କୁଆଡ଼େ ଯିବାକୁ ପଡ଼େ, ଲଙ୍ଗ୍ ରୁଟ୍ରେ ନେଇଥିବେ, ସେ ବାଟ ସାରା ସାରା ବାଟ ସାରା ଲଭ୍ ଷ୍ଟୋରି, ବାପାର ଷ୍ଟୋରି, ବୋଉର ଷ୍ଟୋରି, ପୁଅର ଷ୍ଟୋରି, ଝିଅର ଷ୍ଟୋରି, ଗାଁ ଗଣ୍ଡାଙ୍କର ଷ୍ଟୋରି ଶୁଣେଇ ଶୁଣେଇ କାନ ମୁଣ୍ଡା ଭାଁ ଭାଁ ହେଇଯିବ। ଆପଣ ଘରୁ ବୁଲିବାଲିକି ଆସିଲା ବେଳକୁ ମୁହଁଟା ମୋର ପୁରା ହାଣ୍ଡି ଭଳିଆ ହେଇଯାଇଥିବ। ପଚାରେ, "ଆରେ, ବୁଲିବାକୁ ଯାଇଥିଲୁ, କ'ଣ ହେଲା?" ତ ଏମାନଙ୍କ ଷ୍ଟୋରି ତ ଶୁଣି ଶୁଣି ଭେଜା ଫ୍ରାଏ ହେଇଯାଇଥାଏ। ଆଉ ମନ ଖୁସି କ'ଣ କରିବ? ବୁଲିବ କ'ଣ? ଖାଇବ କ'ଣ? ଘରକୁ ଆଇଲା ବେଳକୁ ସତିକି ମୋର କିଏ ଲକ୍ଷେ ବାରଶହ ହଜାର ନେଇଯାଇଛି। ଠିକ୍ କହିଲି ନା ସାଙ୍ଗମାନେ? ଏଇ ହେଲା ଆମ ସ୍ତ୍ରୀ ଲୋକଙ୍କର ଭାଗ୍ୟ, ସ୍ୱାମୀମାନଙ୍କର ଭଲ ପାଇବା।